ଭାଇ ଆପଣ ନାଁଟା? ମୋ ନାଁଟା ରମେଶ ଚନ୍ଦ୍ର ବେହେରା, ପାଟୁଳି, ଭଣ୍ଡାରୀ ପୋଖରୀ ପାଟୁଳି। ଘଟଣା ଘଟିଛି, ସେ ହେଉଛି କ'ଣ ହେବ ଆପଣଙ୍କର, କେମିତି କ'ଣ ଜାଣିଲେ, କେମିତି କ'ଣ ନେଇକି ଆସିଲେ ହସ୍ପିଟାଲ? ମୁଁ କାମକୁ ଯିବା ସମୟରେ ବାହାରୁଛି, ଗାଡ଼ି ପଦାକୁ ବାହାର କରି ଛିଡ଼ା ହେଇଛି କାମକୁ ଯିବି ବୋଲି, ତାଙ୍କ ଭାଉଜ ଡାକିଲେ କହିଲେ ଦୌଡ଼ି ଆସ, ଗୋଟେ ସାପ ପଶିଯାଇଛି। ମୁଁ ଯାଇକି ଦେଖିଲା ବେଳକୁ ତ ସାପ କେଉଁଠି ପଶିଛି, ଦେଖିଲା ବେଳକୁ ସାପ ଖାଲି କହୁଛନ୍ତି ଲୁଗା ଭିତରେ, ପାରାଲିସିସ୍ ଲୋକ ସେ, ଦେଖିଲା ବେଳକୁ ସାପ କେଉଁଠୁ ଅଣ୍ଡାଳି ମୁଁ କେଉଁଠୁ ଅଣ୍ଡା, ସାପ ଦେଖିଲା ବେଳକୁ ଛାୟା ଭିତରେ ସାପ ପଶିଯାଇଛି। ଆଉ ସେ ସାପ ଗୋଟେ ରଣା ସାପ, ଗୋଟେ ଚିତି ସାପ, ସେ ଛାୟା ଭିତରେ ପଶିଛି। ଆମେ ତାକୁ କାଢ଼ିକି ସାଙ୍ଗେ ସାଙ୍ଗେ କାମୁଡ଼ିଥିଲେ, ତାକୁ ନେଇକି ଆଇଲୁ। ଘଟଣା ଠିକ 8 ଖଣ୍ଡ ବେଳେ, ଆଜ୍ଞା, ଦିନ ସାପକୁ ନେଇକି ଆସୁଛନ୍ତି, ସାପକୁ ଆମେ ଧରିକି ନେଇକି ଆସୁଛୁ, ଦୁଇଟା ଯାକ ସାପକୁ ଧରିକି ନେଇକି ଆସୁଛୁ। ଗୋଟେ ରଣା ସାପ ଅଛି, ଗୋଟେ ଚିତି ସାପ ଅଛି, ଆଜ୍ଞା। ପେସେଣ୍ଟ ଅବସ୍ଥା ତ କହୁଛି ତଣ୍ଟି ଶୁଖି ଯାଉଛି ଟିକେ, ପେସେଣ୍ଟ ଅବସ୍ଥା 5 ଜାଗା କାମୁଡ଼ିଛି ଆଉ। ଆଜ୍ଞା, ଡାକ୍ତର କ'ଣ କହୁଛନ୍ତି? ଡାକ୍ତର ତ ଏଇଟା ଟ୍ରିଟମେଣ୍ଟ ଚଲେଇଛନ୍ତି, ଆଣିକି ଆଡ଼ମିସନ୍ କଲୁ ଏବେ ଆଉ।